नट्टा बिले एत जोर गला फटे कौन कौ अरे कहीं हसु सड़ा सड़ा हिसाब से रही कहीं पार्टी कर मझे डिस्टर्ब कर हसुच्छे कुकुड़ा अंडा फाटीगला भाया हाँ हेलो मामी हाँ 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 रागी मैने से बिलई कंकाल एक गोटा शक्त गोईठा दे हाँ कौन है तू कौन फुणी हसिल देख ल तो अवस्था कौन कर क्षेपणास्त्र गोटे फपाड़ गला जे कौन है मो भाई अच्छी बोली सब काम कर छेली गाई कुकुड़ा मेंढा समस्त काम कर सब छाली पकाउ थो ना भाई करूची ए सफा सफा कह दऊ कुकुड़ा गाई गोरु छेली मेंढा रो दायित्व सब तू करू तू करू तू करू तू करू तू करू तू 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 करू ए तू करू तू करू तू करू तू करू तू करू तू करू भाऊज अरे नटबटा तमे दिन को हां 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 ये आमे गोटे विराट बड़ छुंची टे नवा को आई छुंची कौन हम तुम आम पेंट फाटी जाइ तो पिजुली अछु चढ़ी पिजुली दिदा छिड़ौतली तळे छिड़ा हितला बट कुआड़ी थिला तो नाती तो गटा आसी डेई पड़ी धर देला और कलम पिजुली दिदा छिड़े नहीं पड़े कोनी कोनी सेटा पिजुली नथला मो पेंट फाटे छडा कोजुल कोइ उत कथा कौन कि आमको छुंचीटा दौना टे धार दे था आम सिले कर छुंचीटा तुम कमी नब आम बा टली आनीचु टली तुम्हें कि छुंची व्यवहार कर तुम कौन छुंची की पैसा ना से कथा कौन कि बहुत असुविधा आम तो बाहर को जाऊन कारण आगुरी आम बम्बे सूरत गुजरात पैसा उठे उठ रही कहते सब डबल हम पैसा गुरा डबल हो सर आम टोटाल अच्छे तीस टाँग जो षाठी टाँह हाँ आम उठे तुम दिन गोटे कम कर आम घर तो छेली गाई मेंढा कुकुड़ा बहुत अच्छी आ तुम दिन रुह ताक जग खाइया पीवाक देवी रही कर किंतु भाज आ कथा आम जीवन ये आमको दि तीन थर नाम महा डेंजर लोक मुझे आ स्त्री होती शार गर्दन काट दे डेली माड़ खाऊ नटपट गोटे कम कर चल आग छोटर परीक्षा ना आम जितक कुकुड़ा अच्छा तुम्हें आग तक दायित्व नि हाँ कुकुड़ा आम सेवा करूँ कहले आज रातिर रही किसी असुविधा नहीं तो रही आस ए नटवट तुम्हें दिज रही मो मन जमा दुख ना अच्छा अच्छा हेले बिले कटा सब गुआ ढामणा साप जमी घर भितर को न पुरे पिंपुड़ी आसपर कदा नटवट तुम जो नहीं कि गुहा पाख गोटे घर अच्छी से रुह मु तुम खाई व्यवस्था करुच्ची हाउ तुम जो शुण रु चाबीटा दिल जो कथा तमे दिन जाओ हाँ हाँ खाया व्यवस्था कर तम पर दिखाई रागुच से रागे बा से भाई औषध देना सी जमा मानवे मत देख ला मैंने नाइट आब हाँ
ସର୍ବଶିକ୍ଷା ଅଭିଯାନରେ ସେ ଯୋଗ ଦେବ। ସର୍ବଶିକ୍ଷା ଅଭିଯାନରେ ୟା ଛୁଆ ଆଗରୁ ଯୋଗ ଦେଇଥିଲା, ଏବେ ସିଏ ସାମିଲ ହେବ। ବାସ୍ ବାସ୍ ବିଲେଇ ହେଲେନି ଏଇ ସିଏ କହିଥିଲେ ଭୁଆଁ ବିଲେଇ ଯିଏ ଆସିବ ଧମଣା କୋଚିଆ ଯିଏ ଆସିବ ଆମେ ତାଙ୍କୁ କହିବା ବୋଲି। ବିଲେଇ କଟା ସାପ ଭୁଆଁ ଢାମଣା ସାପ ଯେମିତି ଘର ଭିତରକୁ ନ ପୁରେଇ ଦିଅ। ଏ ଭାଇନା ଏ ବିଲେଇ ପଶିଲାଣି ବିଲେଇ। ଓ ଭୁଆ ଭାଇ ବିଲେଇ ପଶିଲାଣି କ'ଣ କରିବ? ଏ ବାଡ଼ା ପଚାରୁଛୁ କ'ଣ ମ ବାଡ଼ା କହୁଛି ବାଡ଼ା ଆମର କ'ଣ ଯାଉଛି ଘରେ ଗଲେ ଗେଲ କରାଇବି ସେ କହୁଛନ୍ତି ନା ନାଇଁ ନଟୁ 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 ଇଏ କୁକୁଡ଼ାକୁ ପୁରା ମଣିଷ କରିବା, ଆକୁ ଗ୍ରାଜୁଏସନ୍ କରିକି ଛାଡ଼ିବା। କ'ଣ ସେଇଠି ଗ୍ରାଜୁଏସନ୍ କରିକି ଯିବ? ଆଉ ସେ କ'ଣ ଭାବିଛନ୍ତି କ'ଣ ନଟ ବଟ ଓଲା ନା କ'ଣ? ଆମେ ଯେଉଁ ଦାୟିତ୍ୱ ନେବା ମାନେ ସେ ଦାୟିତ୍ୱ ଭଳିଆ ଦାୟିତ୍ୱ ଆଉ କେହି ନେଇପାରିବେନି। ହଁ ତୁ ଯେଉଁ ବହି ଆଣିଛୁ ବାହାରକୁ ଏ ଫର୍ ଆପଲ୍, ବି ଫର୍ ବଲ୍, ସି ଫର୍ କ୍ୟାଟ୍ ଏଇଟାକୁ ବେଶୀ ମନେ ରଖିବୁ ନୁ ଏଥିରେ କାମୁଡ଼ି ପକେଇବ। ଡି ଫର୍ ଡୁକ। ବା ଡୁକ କ'ଣ ବା ଇଂଲିଶରେ ଡୁକ କ'ଣ କ'ଣ ଡୁକ ନୁ ଡି ୟୁ ଶିଖେ ଡୁକ ନୁ ଆଉ କ'ଣ? ଆବେ ସେଇଟା ହେଉଛି ଡକ୍ଲମ୍, ଢକ୍ଲମ୍ ଢକ୍ଲମ୍ କରିଦେ ତାକୁ ଓଲଟା ପଢ଼ାବ ସେ କ'ଣ ଜାଣିବ ଢକ୍ଲମ୍। ଆଉ ସିଏ ଶୁଣା ଜାଣିନି ତାକୁ ଯାହା କହିଲେ ସିଏ ବୁଝିବ। ଇଂରାଜୀ ଇଂରାଜୀ ଅଧିକା ପିଇ ଗଲେ ଅକଳିଆ, ଓଡ଼ିଆ ବି ଜାଣିବା ଦରକାର। ମାତୃଭୂମି ମାତୃଭାଷାର ମମତା ଆଗେ ହୃଦୟରେ ରହିବା ଦରକାର, ବୁଝିପାରିଲୁ? ତେଣୁ ଓଡ଼ିଆ ବି କୁକୁଡ଼ା ଜାଣୁ ଦୀର୍ଘ ଏତିକି ଥାଉ ଲାଷ୍ଟଟା କରିଦେ ଚନ୍ଦ୍ରବିନ୍ଦୁ ଅନୁସାରେ ବିଷୟ ମଝିଗୁରା ସିନେମା ଜାଣୁ ତା ଗୋଟେ ପ୍ୟାଣ୍ଟ ପିନ୍ଧି ଦେବା ଧଇଲୁ ଧଇଲୁ ମୁଁ ଆଉ ଅଛି ତୋର ଗୋଟାଏ ପ୍ରଶ୍ନ ପଚାରିବି ସାଇଜ ହେଇଯିବ। ଆଚ୍ଛା କହିଲୁ ଆଗେ କୁକୁଡ଼ା ନା ଆଗେ ଅଣ୍ଡା? ଆଉ ନାହିଁ ଦେଖେ ଦେଖ ଦେଖ ଗଲା ଗଲା ତ ତମ କୁକୁଡ଼ା ଯେତେ ଅଛନ୍ତି ସମିତିଙ୍କୁ ପଚାରିବୁ ଆଗେ କୁକୁଡ଼ା ନା ଆଗେ ଅଣ୍ଡା। କାଲି ସକାଳୁ ଆସି କହିବୁ ତୁ ହେଲୁ ମନିଟର, ଡରିବୁନି ଯାହା ପଢ଼େଇଲି କାଲି ସକାଳୁ ଆମେ ଚେକିଂ କରିବୁ ସମିତିଙ୍କୁ ପଢ଼ାଉଥିବୁ। ପ୍ରଥମ ପିଲାଟା କ୍ଲାସ୍କୁ ଗଇ ତାକୁ ଡରଉଛୁ? ଏ ମାଇ ପେଣ୍ଠି କୁକୁଡ଼ାକୁ ଖୁମ୍ପା ରୋଗ ହେଇଛି। ଖୁମ୍ପା ରୋଗ ମାନେ ହିଷ୍ଟେରିଆ ହିଷ୍ଟେରିଆ ଚୁପ୍ ଟିକେ କଷ୍ଟ ପାଉଛି ମୋତେ ଲାଗୁଛି ତାର ଅର୍ଶ କି ମଳକଣ୍ଟକ ଅଛି ତାର ଗଣ୍ଠି ଜନିତ ରୋଗ ଅଛି କି? ଆହୁରି କ'ଣ ପାଠ ପଢ଼ାଅ ଶୁଣୁ ମୁର୍ଗୀ ମୁର୍ଗିଆଇଓ ତାପରେ ହଉଛି ସିଏ ଜାଣିନି ତୁ ତା କଥା ଧ୍ୟାନ ଦେ ତୁ ଖାଲି ଏତିକି ଜାଣେ ତୁ ହଉଛୁ କୁକୁଡ଼ା ବାସ କୁକୁଡ଼ା ତୋ ସ୍ୱାମୀ ନାଁ ହେଲା ଗଞ୍ଜା। କିଏଟା ଆଇଲାଣି ବିଲେଇ କଟା ସାପ ଭୁଆଁ ଢାମଣା ସାପ ଯେମିତି ଘର ଭିତରକୁ ନ ପୁରେଇ ଦିଅ। ସିଏ କହିଥିଲା ଭୁଆଁ ବିଲେଇ ଯିଏ ପଶିବ ତାକୁ ଡାକିବ ନୁଆଉ କଣ ଖାଇଦେଲ ଏମିତି କଣ ହାଇ ମାରୁଛ ଲିଜରେ ଶୋଇଥିଲି ଶୁଆଇଦେଲି ତମେ ଦିଟା ତାକୁ କଣ ଏମିତି କଲ ଛାଡ଼ିଲୁ କାହିଁକି ମୁଁ ପାଇପ୍ଟାକୁ ପୁରଉଥିଲି ତା ନାକ ଭିତରେ ପୁରେଇ ଦେ ସକାଳୁ ସକାଳୁ
ଚା ଫା କିଛି ନାହିଁ, କଣ କଣ ଚା ଦିଆ ହୁଏନି କି? ଆବେ ତମର ସକାଳୁ ଏଇଟା ଚାଲେ, ହେଇଛି କଣ? ମୁଣ୍ଡ ଅଛି ଆମର, ମୁଣ୍ଡ ଗଣ୍ଡିଆ କେମିତି କଣ ରହିବ ମଝିଗୁରା? କଣ ହେଲା କହୁନ? ଆରେ ମୋ କୁକୁଡ଼ା କିଛି ନାହିଁ, ସବୁ ତକ କାଇ ଯାଇଛନ୍ତି ରେ ଜଙ୍ଗଡ଼ିଖିଆ। ହେଇ ମାଇକିନା, ଦେଖିବୁ ତୋ ପେଟଣା ଭୁଜାଳି ପୁରେଇ ଦେବି। କଣ କହିଲୁ? ଆମେ ରାତିରେ ଡାକ ପକଉଛୁ। ବିଲେଇ ପୋଷିଲା ଭାଇ, ବିଲେଇ ପୋଷିଲା ମାଇକିନା କାହିଁ ରାତିରେ ଆସୁଛି? ମାଇକିନା ନୁହଁ, ସତରେ ବିଲେଇ। ଭାଇନା ଭାଇନା, ଇଏ ଶଳା ଭାଇନା, ବିଲେଇ ପୋଷା ଭାଇ, ବିଲେଇ ପୋଷିଲା ବିଲେଇ। ଆରେ ହେ, ସେ ମାଲିକାଣୀ ସିଧାରେ ଯାଉ, ତାକୁ ଛାଡ଼ ଭାଇ। ଏ ଶଳା ଜମା ଶୁଆଇ ଦେବେନି ମୋତେ ଆଜି। ସିଏ କ'ଣ କହୁଛି ମାଲିକାଣୀ ଆଉ ସିଏ ପଶୁ? ଗୋଡ଼ଟା ଆମର କୁଣ୍ଡେଇ ହେଉଛି, ଇଏ ଗଲା ଭୁଆଁ ଭୁଆଁ, ସତରେ ଭୁଆଁ ଗଲା। କୁକୁଡ଼ା ଭାଣି ଆଡ଼େ ଗଲା? ହଁ ଗଲା। ସେ ଶଳା ବୋଧେ ମଦ ପିଇଛି, ତା ମାଇକିନା କୁହ। ଆବେ ନାଇଁ ବେ, ସତରେ ଭୁଆଁ, ତା ମାଇକିନା କୁ ଡାକି କହ, ସିଏ ଶୁଣୁନି। ଏ ନୂଆ ଓ ଏ ବିଲେଇ ଭାଉଜ, ଇଏ ଭୁଆଁ ପଶିଛି ଭୁଆଁ, ବିଲେଇ ଭାଉଜ ସତରେ ଭୁଆଁ ପଶିଛି। ହେ ସେ ମଦ ପିଇକି ସେମିତି ହେଉଛି, ଝୁକୁଣି ଛା କାଲି ଯେଠି ସେଠି ପଶୁଛି। ସିଏ ତାର ମାଲିକ ପଶୁ, ତମେ ଖାଲି ଦେଖ ସେ କ'ଣ କରୁଛି। ସେ କହୁଛି ପଶୁ, ଆଉ ଭୁଆ ଭାଇ ବିଲେଇ ପଶିଲା, ବିଲେଇ ଭାଉଜ ଭୁଆଁ ପଶିଲା, ତମେ କହିଲ ସେ ମାଲିକ ମାଲିକିଆଣି, ସିଏ ଯାଆନ୍ତୁ ତାଙ୍କର, ସିଏ ଦେଖିକି ଆସିବେ, ତମେ ଖାଲି ଦେଖ। ଆଉ ସିଏ ଆସି ଖାଇଗଲା, ଆମର କ'ଣ ଯାଏ? ସେ ହେ ଭଗବାନ, ଏଇ ବଟ ସତରେ ମାଇକିନା ପେଟରେ ଭୁଜାଲି ପୁରେଇ ଦିଏ। ଶୁଣ, ଯଦି ହେଇଗଲା ତାଙ୍କର ଯୋଉ ମୁଣ୍ଡ ଗଣ୍ଡି ମିଳୁଛି, ତାଙ୍କୁ ପୋଷ୍ଟମର୍ଟମ କରିବାକୁ ପଡିବ। ଆଉ ପର ଗୋଡ଼ ଏଠି ପୋଷ୍ଟମର୍ଟମ କରିକି ଆଇଲା ବେଳକୁ ଆଉ କିଛି ନଥିବ ଏଠି। ଆମେ କିଏ ଖାଇଛି ଜାଣିବା? ଡାମଣା ଖାଇଛି କି ବିଲେଇ ଖାଇଛି କି ଭୁଆଁ ଖାଇଛି ଜାଣିବାକୁ ପଡ଼ିବ। ଏ ବଟ ଦେଖ, ରାତି ସାରା ଉଜାଗର ହେଇକି ସେ ପିଲାଟିକୁ ଆମେ ପଢ଼େଇଲେ, ଦେଖିଲୁ ଅମଣିଷ ପାଲଟିଗଲା, ଟିକେ ଡାକି ପାଇଲାନି। ଆରେ ସେ କୁକୁଡ଼ାରୁ ଗୁଡ଼ାକ ଯୋଉ କାଳି କୁକୁଡ଼ାକୁ ଆମେ ବହୁତ ପାଠ ପଢ଼ିଥିଲୁ କାଲି ରାତିରେ, ସେଟା ବୋଧେ ଅଧିକା ପଢ଼ିଗଲା। ହଁ ଗୋଟେ କାମ କର, ଆଉ କୁକୁଡ଼ା ଫୁକୁଡ଼ା କାମ, କୁକୁଡ଼ା ନାହିଁ, ତମେ ତ କହୁଥିଲ ମେଣ୍ଢା ଅଛନ୍ତି, ହଁ ଆମକୁ ବର୍ତ୍ତମାନ ମେଣ୍ଢା ଦାୟିତ୍ୱଟା ଦିଅ। ଆମେ କାଇଁ ମେଣ୍ଢା ହବୁ? ମୁଁ ହଉଛି ନଟ, ମୁଁ ବା ବଟ। ତୋ ସାଙ୍ଗମାନେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ନଟ ବଟ।